ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ୟୁପିଆଇ। ଏହା 4ରୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାକି ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍, ହ୍ୱାଟ୍ସଆପ୍ ପେ ଭଳି ପ୍ରତ୍ୟେକ ଅନଲାଇନ୍ ପେମେଣ୍ଟ କ୍ଷେତ୍ରରେ ଆବଶ୍ୟକ ହୋଇଥାଏ। ବ୍ୟାଙ୍କରେ ଖାତା ଖୋଲିବା ସମୟରେ ମଧ୍ୟ ଗୋଟିଏ ନୂଆ ୟୁପିଆଇ ପିନ୍ ଦେବାକୁ ପଡ଼ିଥାଏ। ତେବେ ନିଜର ଆକାଉଣ୍ଟ ବା ଅନଲାଇନ୍ ପେମେଣ୍ଟ କ୍ଷେତ୍ରରେ ସୁରକ୍ଷା ଦୃଷ୍ଟିରୁ ଅନେକ ଜଣ କିଛି କିଛି ସମୟ ବ୍ୟବଧାନରେ ଏହାକୁ ବଦଳାଇଥାନ୍ତି। ବର୍ତ୍ତମାନ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ୟୁପିଆଇ ପିନ୍କୁ ଖୁବ୍ ସହଜରେ ବଦଳାଇ ପାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ୟୁପିଆଇ ପିନ୍ ବଦଳାଇବାକୁ ଚାହୁଁଥିଲେ ସର୍ବପ୍ରଥମେ ନିଜର ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଆପ୍ ଖୋଲନ୍ତୁ। ଆଣ୍ଡ୍ରଏଡ଼୍ ଫୋନ୍ ଥିଲେ ଆପ୍ଲିକେସନ୍ର ଡାହାଣ ପାର୍ଶ୍ୱରେ ଥିବା ତିନୋଟି ବିନ୍ଦୁ ବା ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆଇଓଏସ୍ ସ୍ମାର୍ଟଫୋନ୍ ଅଛି, ତେବେ ସ୍କ୍ରିନ୍ର ତଳେ ଡାହାଣ କୋଣରେ ଥିବା ସେଟିଂସ୍ ଉପରେ କ୍ଲିକ୍ କରନ୍ତୁ। ସେଥିରେ ଥିବା ପେମେଣ୍ଟ ଅପସନ୍କୁ ଯାଆନ୍ତୁ। ପେମେଣ୍ଟ ଅପସନ୍ରେ ଥିବା ନିଜର ଆକାଉଣ୍ଟ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଯେଉଁ ଆକାଉଣ୍ଟ ନମ୍ବରରେ ଆପଣ ପିନ୍ ବଦଳାଇବାକୁ ଚାହୁଁଛନ୍ତି, ତାହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ସ୍କ୍ରିନ୍ ଉପରେ ଥିବା ଚେଞ୍ଜ ୟୁପିଆଇ ପିନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ପୂର୍ବରୁ ଥିବା ପିନ୍ ଦିଅନ୍ତୁ ଏବଂ ଅନ୍ୟ ବକ୍ସରେ ନୂଆ ପିନ୍ ନମ୍ବର ଏଣ୍ଟ୍ରି କରନ୍ତୁ। ପୁନଶ୍ଚ ନୂଆ ପିନ୍କୁ ପୁଣି ଥରେ ଲେଖି କନଫର୍ମ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଆପଣ ନିଜର ୟୁପିଆଇ ପିନ୍ ହ୍ୱାଟ୍ସଆପ୍ ମାଧ୍ୟମରେ ବଦଳାଇ ପାରିବେ ଏବଂ ନିଜର ଅନଲାଇନ୍ ପେମେଣ୍ଟ ବାବଦରେ ସୁରକ୍ଷିତ ରହିପାରିବେ। ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।